ଦେଖନ୍ତୁ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଝିଅ କଖରି ଗ୍ରାମ ପଞ୍ଚାୟତର ଯିଏ ରୁଚିକା ମହାନ୍ତି, ତାଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକ। ଆମ ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। କିନ୍ତୁ ଭାରି ଦୁଃଖ ପରିତାପର ବିଷୟ, ରୁଚିକା ମହାନ୍ତି ଆମ ଆଠଗଡ଼ ଝିଅ ପାଠ ପଢ଼ିବାକୁ ଯାଇଥିଲେ ଭୁବନେଶ୍ୱର ବିଜେପି କଲେଜକୁ। ବହୁତ ତାଙ୍କର ଏମ୍ ଥିଲା, ସେ ଜଣେ ଆଇପିଏସ୍ ଅଫିସର ହେଇଥାନ୍ତେ, ଜଣେ ଓଏଏସ୍ ଅଫିସର ହେଇଥାନ୍ତେ। କିନ୍ତୁ ଓଏଏସ୍ ଅଫିସର ଏବଂ ଆଇପିଏସ୍ ଅଫିସର ତା ବହି ତଳେ କିତାବ ତଳେ ଚାପି ହେଇକି ରହିଲା, ଯେଉଁଟାକି ତାଙ୍କର ମୃତ୍ୟୁବରଣ ହେଇଥିଲା। ତାଙ୍କ ମା, ତାଙ୍କ ପରିବାର ବିଜେପି କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ ତାଙ୍କୁ ନ୍ୟାୟ ମିଳିବା ପାଇଁ। କିନ୍ତୁ ବର୍ଷେ ମିଳି ହେଇଗଲା, ତାଙ୍କୁ ନ୍ୟାୟ ମିଳିଲାନି। ତାଙ୍କ ମୋବାଇଲ ଯାଇଥିଲା ସିଙ୍ଗାପୁର, କିନ୍ତୁ ସିଙ୍ଗାପୁରରୁ ଆସିଲା କି ନ ଆସିଲା ତାଙ୍କର କୌଣସି ରିପୋର୍ଟ ବର୍ଷେ ହେଇଗଲା ଆଜ୍ଞା। ଯେଉଁଟାକି ମୋବାଇଲର ଷ୍ଟାଟସ ଏବେ ଚାହିଁଲେ ଆପଣ ଏବେ ଜାଣିପାରିବେ, କିନ୍ତୁ ପଠାଗଲା ସିଙ୍ଗାପୁର। ଆଜି ପର୍ଯ୍ୟନ୍ତ ମୋବାଇଲରେ ଯେଉଁଟାକି ସବୁ ତଥ୍ୟ ଥିଲା, କିନ୍ତୁ ସେ ତଥ୍ୟଟାକୁ ଲୁଚାଗଲା ଏବଂ ବାହାନା ଦିଆଗଲା ଯେ ସିଙ୍ଗାପୁର ଯାଇଛି, ବର୍ଷେ ହେଇଗଲା ମିଳିଲା ନାହିଁ। ଏବଂ ଦ୍ୱିତୀୟ ପଏଣ୍ଟକୁ ମୁଁ ଆସୁଛି ଯେ ବିଜେପି କଲେଜ ସମ୍ମୁଖରେ ଯେ କି ତାଙ୍କ ମା ଧାରଣାରେ ବସିଥିଲେ ନ୍ୟାୟ ପାଇଁ। କିନ୍ତୁ ଭାରି ଦୁଃଖ ପରିତାପର ବିଷୟ ଯିଏ ଏଠି 32 ବର୍ଷ ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ନିର୍ବାଚିତ ହୋଇଛନ୍ତି ରାଜା ସ୍ୱାଇଁ, ତାଙ୍କ ଉପରେ ଚାପ ପକାଉଥିଲେ, ତାଙ୍କୁ ଭୟଭୀତ କରୁଥିଲେ ତାଙ୍କ ମାକୁ, ଏବଂ ତାଙ୍କୁ ଗୁଣ୍ଡା ମାଧ୍ୟମରେ ବାର୍ତ୍ତା ଦେଇଥିଲେ ଯେ ସେଠୁ ତମେ ଉଠି ଆସ ଧାରଣାରେ। ଏଟା ଭାରି ନିର୍ଲଜ୍ଜା କଥା, ଦୁଃଖ କଥା, ଯିଏକି ଯେଉଁମାନେ ତାକୁ ଭୋଟ ଦେଇଛନ୍ତି ତାଙ୍କୁ ସେ ଅଣଦେଖା କରୁଛନ୍ତି। ମୁଁ ଏଇଠି କହିବାକୁ ଚାହେଁ ଯେ ସମଗ୍ର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଜନସାଧାରଣକୁ, ଯାହା ତମେ ଭୋଟ ଦେଇଛେ, ଯୋଉ ମାଟି ତାଙ୍କ ନାଁ ଆଗକୁ ଦେଇଛି ରାଜସ୍ୱାଇଁ, କିନ୍ତୁ ସେ ରାଜସ୍ୱାଇଁ ଆମମାନଙ୍କୁ ଅବହେଳିତ କରୁଛି। ରାଜ୍ୟ ସରକାରଙ୍କୁ ଘଣ୍ଟ ବଢ଼ିବା ପାଇଁ ଏଠି ରାଜ୍ୟ ସରକାର ନିଜ ମାଟିକୁ ଭୁଲି ଯାଇଛନ୍ତି, ଯୋଉ ମାଟି ତାକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ଏଠୁ ପ୍ରକୃତରେ ଜଣାପଡ଼ୁଛି ରାଜସ୍ୱାଇଁ ଏଠି ଆସିଛି ତାର ନିଜର କ୍ଷମତା ପାଇଁ। ଏଠି ସମସ୍ତ ଆଠଗଡ଼ ମାଟିର ଲୋକମାନଙ୍କୁ ଧୂଳିସାତ କରିଦେଉଛି କେବଳ କ୍ଷମତା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ପାଇପାରିଲା ନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ ପୁନର୍ବାର କରୁଛି, ଯଦି କିଛି ମଣିଷ ପଣିଆ ଥାଏ ଏବଂ ରାଜସ୍ୱାଇଁ ଭିତରେ ଯଦି କିଛି ମଣିଷ ପଣିଆ ଥାଏ ଯେ ତାକୁ ଭୋଟ ଦେଇ ଦୀର୍ଘ 35 ବର୍ଷ ଜିତେଇଛନ୍ତି, ଯଦି ମଣିଷ ପଣିଆ ଥାଏ ତାହେଲେ ରୁଚିକା ମହାନ୍ତିକି କିଭଳି ନ୍ୟାୟ ମିଳୁ ଏବଂ ଯିଏ ପ୍ରକୃତ ଦୋଷୀ ତାକୁ କିଭଳି ଦଣ୍ଡ ମିଳିବ ସେଥିପ୍ରତି ଧ୍ୟାନ ଦେବାକୁ ମୁଁ ନିବେଦନ କରୁଛି।